अमित किरिश का गाना सुनेगा? सुनेगा किरिश का गाना? किरिश किरिश का दिल ना दिया, दिल ना लिया, ले बेटा प्यार ना किया तो क्या किया, ले बेटा। ମିତ ମିତ ତୁମେ କେଉଁ ଆଡ଼େ ଗଲ ମ? ଆଜି ପୋଖରୀ ପାଣି ଯିବାନି କି? ମୁଁ ତୁମକୁ ନ ଦେଖିଲେ ନା ମୋ ମନଟା ବହୁତ ଖରାପ ଲାଗେ। ତୁମେ କୁଆଡ଼େ ଗଲ ମ? ମିତ ମିତ ଶୀଘ୍ର ଆସ, ସେପଟେ ଲେଟ୍ ହେଇଗଲାଣି। ଏଇଠି ମିତ, ମୁଁ ଏପଟେ ଦେଖ। ଆଉ ମୁଁ ପରା ତୁମକୁ ନ ଦେଖିଲେ ମୋର ବି ମୁଣ୍ଡ ଜମାରୁ କାମ କରେନି। ଆଉ ମୁଁ କୁଆଡ଼େ ପଳେଇ ଯାଇଛି ଭାବୁଛ ନା କ'ଣ? ମୁଁ ପୁରା ଏଇଠି ଅଛି, ଦେଖ ଆସିଗଲି। କ'ଣ କହୁଥିଲ କୁହ, ଶୀଘ୍ର କୁହ। ଓହୋ, ଦିନର ସବୁ କାମ ସରିଗଲା। ଚାଲ ମିତ୍ର ଚାଲ, ସେପଟରେ ଟିକେ ଖେଳିବା। ଆଜି ଆମେ ଗୋଟେ ନୂଆ ଖେଳ ଖେଳିବା, ହେଲା? ଆସ ମିତ୍ର, ଶୀଘ୍ର ଆସ। ସେପଟରେ ବହୁତ ଟାଇମ୍ ଧରି ଆମେ ଖେଳିବାର ଅଛି ଯେ, ଶୀଘ୍ର ଆସୁନା। ବୁଝିଲ ମିତ, ଆଜି ଆମେ ଦୌଡ଼ ପ୍ରତିଯୋଗିତା ଖେଳିବା। କ'ଣ ଜାଣିପାରୁଛ ତ ଦୌଡ଼ ପ୍ରତିଯୋଗିତା ମାନେ କ'ଣ? ଏ ମୁଣ୍ଡରୁ ସେ ମୁଣ୍ଡକୁ ଦୌଡ଼ିବା ଆମେ। ଯିଏ ପ୍ରଥମ ହେବ ସେ ବିଜେତା ହେବ। କ'ଣ ରେଡ଼ି ତ? ନା କ'ଣ କହୁଛ? ଚାଲ ଆରମ୍ଭ କରିବା। ହେଉ ଚାଲ ତେବେ। ଯିଏ ପ୍ରଥମେ ସେ ମୁଣ୍ଡରେ ପହଞ୍ଚିବ ସେ ପ୍ରଥମେ ଚକୁଳି ପିଠାଟା ଖାଇବ, ହେଲା? ଚାଲ ଦୌଡ଼ି ଚାଲ। ସେ ଚକୁଳିର ଯେଉଁ ଟେଷ୍ଟ ନା, ଯିଏ ଆଗ ଦୌଡ଼ି ପାରିବ ସେ ତାକୁ ଆଗ ଖାଇବ, ହେଲା? ତାହେଲେ ବି ତ ରେସ୍ ଆରମ୍ଭ କରିବା, ବୁଝିଲ? ମୁଁ 3 ପର୍ଯ୍ୟନ୍ତ ଗଣିବି, ଆଉ 3 କହିଲା ମାତ୍ରକେ ଆମେ ଦୌଡ଼ିବା। ଯିଏ ସେ ଗାରକୁ ପ୍ରଥମେ ଛୁଇଁବ ସେ ବିଜେତା, ବୁଝିଲ? ରେସ୍ ଆରମ୍ଭ କରିବା। 1 2 3। ଦେଖ ମିତ୍ର, ମୁଁ ଦୌଡ଼ିଲି, ତା ସହିତ ଉଡ଼ିଲି। ତମେ ମୋତେ ପାରିବନି ମିତ୍ର, ପାରିବନି। ଦେଖ ଦେଖ, ମୁଁ ଉଡ଼ିଲି ଉଡ଼ିଲି ଉଡ଼ିଲି। ତୁମେ ଦୌଡ଼ ଦୌଡ଼ ଦୌଡ଼। ତୁମେ କ'ଣ ଦୌଡ଼ି ପାରୁନ? ଦୌଡ଼ ଦୌଡ଼। ଏଇ ଦେଖ ମିତ, ମୁଁ ଗଲି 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 ଆସିଲି। ଖାଲି ତମର କଥାଟା ନା, ଆଉ ଦେଖ ମୁଁ ଫାଷ୍ଟ ହେଇଗଲି। ଦେଖ ଏଥର ଚକୁଳି ପିଠାଟା ମୋର, ବୁଝିଲ? ଆଉ ତମକୁ ଟିକେ ବି ଦେବିନି ସେଇଠୁ, ବୁଝିପାରୁଛ ତ? ହେଉ ମିତ୍ର, ହେଲା। ଆଉ ତୁମେ ଚକୁଳି ଖାଅ, ମୁଁ କିନ୍ତୁ ଚକୁଳିର କଣା ଗଣିବି ଏବଂ ବାସ୍ନା ଶୁଙ୍ଘିବି। ଆଉ କ'ଣ କରିବା? ତୁମେ ତ ରେସ୍ଟାକୁ ଜିତିଗଲ ନା, ତୁମେ ହିଁ ଖାଅ। ଓଃ, ଏ ଚକୁଳି ପିଠାର କି ସ୍ୱାଦ! ମନ ପୁରା କିଣି ନେଉଛି। ତା ବାସ୍ନାରେ ତ ମୋର ପେଟ ପୁରି ସାରିଲାଣି। ଆଉ 2 ପଟ ହେଇଥିଲେ ଆହୁରି ଭଲ ହେଇଥାନ୍ତା। କ'ଣ ଆଣିଦେଇପାରିବ ମିତ୍ର? ଆଉ ମୁଁ ଆହୁରି ଖାଇବି, ଏତିକିରେ ମୋର ପେଟ ପୁରି। ନାଇଁ ନାଇଁ ମ, ସବୁ ପିଠା ଖାଲି ତୁମେ ଖାଇବ, ଆମକୁ କିଛି ମିଳୁ। ଆମକୁ ମିତ୍ର କିଛି ଦିଅ, ଆମର ବି ପେଟ ଅଛି ନା ନାଇଁ? ତମେ ସବୁ ଖାଇଯିବ ନା କ'ଣ? ଚକୁଳି ପିଠାଟା ଖାଇସାରିବା ପରେ ପେଟଟା କେମିତି ଅଜିନିଆ ଅଜିନିଆ ଲାଗୁଛି। ମୁଁ ଯାଇ ଟିକେ ବିଶ୍ରାମ ନିଏ। ହଁ ମିତ୍ର, ତୁମେ ଯାଅ ବାହାରେ ଟିକେ ବୁଲାବୁଲି କର, ମୁଁ ଯାଇ ଟିକେ ବିଶ୍ରାମ ନେଉଛି। ଆଉ ଉଠିଲା ପରେ କଥା ହେବା। ମୁଁ ଯାଏ। ଆରେ ହେଇ, ଏଇଟା କେତେ ବଡ଼ ଛନଛନିଆ ଗଞ୍ଜାଟିଏ ହେଇଛି ମ। ମୁଁ ତ ଆକୁ ବହୁତ ଦିନରୁ ଦେଖିନଥିଲି ଏ ଏରିଆରେ। ଲାଗୁଛି ବୋଧେ ନୂଆ ଆସିନା କ'ଣ। ଆଉ ଯାଏ, କିଛି ଗୋଟେ ଫାସ ପକେଇକି ୟାର ମାଂସଟା ଖାଇବାକୁ ପଡ଼ିବ। ତା ରକ୍ତ ଟିକେ ନ ଶୋଷିଲେ ମନଟା ଆଜି ଆଉ ଶାନ୍ତି ହେବନି। କୁକୁଡ଼ା ଭାଇ, ତୁମକୁ ଦେଖିନା ମୋର ମିତ ବସିବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ତୁମକୁ ମିତ ଡାକିପାରିବି କି? ଆମେ 2 ଜଣ କ'ଣ ମିତ ବସିପାରିବା? ମୋର ସେମିତି କେହି ମିତ ନାହାନ୍ତି, ବୁଝିଲ?
ମୋ ସାଥିରେ ବୁଲିବ ଖେଳିବ। ମୋ ସାଥିରେ କେହି ମିଶୁନାହାନ୍ତି, ତମେ ମୋର ମିତ ହୁଅ। ଅତିଭକ୍ତି ଚୋରର ଲକ୍ଷଣ। ଏ ବିଲୁଆ ମୋତେ ଖାଇବାକୁ ଗୋଟେ ଯୋଜନା କରୁଛି। ତାକୁ ଆଜି ଗୋଟେ ବୁଦ୍ଧି ଶିଖାଇବାକୁ ପଡ଼ିବ। ତାକୁ ଉଚିତ ଶିକ୍ଷା ନଦେଲେ ଇଏ କେବେ ବି ନିଜକୁ ସୁଧାରିବନି। ବୁଝିଲ ମିତ୍ର, ମୁଁ ତୁମ କଥାରେ ବହୁତ ଖୁସି। ତାହେଲେ ମୁଁ ମୋର ମିତ୍ର କୁକୁରକୁ ଡାକୁଛି, ଆମେ ସବୁ ଏକାଠି ଖେଳିବା। ମିତ୍ର ମିତ୍ର ଶୀଘ୍ର ଆସ, ଏ ବିଲୁଆ ମିତ୍ର କ'ଣ କହୁଛନ୍ତି ଶୁଣିବ। ଆସ ଆସ ଶୀଘ୍ର ଆସ। କିଏ ରେ ସେଇଠି ମୋ ମିତ୍ରକୁ ହଇରାଣ କରୁଛି? ଆରେ ବିଲୁଆ, ତୁ ଜାଣିଛୁ ପ୍ଲାନ୍ କରିକି ଆସିଛୁ, ସେଥିପାଇଁ ତତେ ମୁଁ ଆଜି ଛାଡ଼ିବିନି। ମୁଁ ତୋର ଶଙ୍ଖିଟା ମୋଡ଼ିକି ରକ୍ତ ପିଇଯିବି। ଯାଉଛୁ ନା ଦେଖିବୁ? ଯାଉଛୁ ନା ଦେଖିବୁ? ଏ ମୋତେ ବଞ୍ଚାଅ ରେ, ବଞ୍ଚାଅ। ଏ କୁକୁର ମୋତେ ଛାଡ଼ିବନି ରେ ଭାଇ, ମୋର ଭୁଲ ହେଇଗଲା ରେ ଭାଇ, ମୋତେ କ୍ଷମା କରିଦେ, ଆଉ କେବେ ବି ଏମିତି ଭୁଲ କରିବିନି। ଛାଡ଼ିଦେ ରେ ଭାଇ, ଛାଡ଼ିଦେ, ବଞ୍ଚାଅ ବଞ୍ଚାଅ, ମୋତେ କେହି ରକ୍ଷା କର ରେ, ରକ୍ଷା କର।